ବାଙ୍କୀ ସୁନା ଦେଇ ମୁଣ୍ଡିଆ ନିକଟସ୍ଥ ମହାନଦୀ ପଠାରେ ଦେଖିବାକୁ ମିଳିଛି ପ୍ରାଚୀନ ପାଣ୍ଡୁଲିପି, ଯାହାର ଏବେ ଚିତ୍ର ସାମ୍ନାକୁ ଆସିଲା ପରେ ଅଞ୍ଚଳରେ ଗୋଟେ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ଏ ପାଖରେ ଏଠି ପହଞ୍ଚନ୍ତି ଯେଉଁ ଇମ୍ଟାକ୍ର ଯିଏ ଗବେଷକ ରହିଛନ୍ତି ଦୀପକ ନାୟକ ପହଞ୍ଚନ୍ତି, ତାଙ୍କ ସହିତ ଐତିହାସିକ ଗବେଷକ ପ୍ରତୀକ ମଧ୍ୟ ପହଞ୍ଚନ୍ତି ଏବଂ ତାଙ୍କ ସହିତ ଆଉ କିଛି ସ୍ଥାନୀୟ ବା ଲୋକେ ମଧ୍ୟ ଅଛନ୍ତି, ସ୍ଥାନୀୟ ଯୁବକ ମଧ୍ୟ ଅଛନ୍ତି। ତେବେ ଇଏ କେବେକାର ପାଣ୍ଡୁଲିପି, ଏଥିରେ କ'ଣ ଲେଖାଯାଇଛି, ଏହା କାହାକୁ ସଙ୍କେତ ଦେଉଛି, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଦୀପକ ବାବୁ ଅଛନ୍ତି। ଏବଂ ତା ପୂର୍ବରୁ କ୍ୟାମେରା ପର୍ସନ୍ କହିବି, ଏଇ ଯେଉଁ ମହାନଦୀର ଯେଉଁ ଗର୍ଭରେ ବର୍ତ୍ତମାନ ଏଇ ପଠାରେ ଯେଉଁ ପାଣ୍ଡୁଲିପି ଗୁଡ଼ିକ ମିଳିଛି ତାକୁ ଟିକେ ପ୍ରଥମେ ଦେଖେଇବେ। ଇଏ ଅନେକ ବର୍ଷର ଯାହା ଅନୁମାନ କରାଯାଉଛି, ଇଏ ଅନେକ ବର୍ଷର ପୁରାତନ ପ୍ରାଚୀନ ଇଏ ହେଉଛି ପାଣ୍ଡୁଲିପି। ନିଶ୍ଚିନ୍ତ ଆ ଭିତରେ ଆମର ଓଡ଼ିଶାର ଆମ ଐତିହ୍ୟ ଆମ ପରମ୍ପରା ନିଶ୍ଚିନ୍ତ ଭାବରେ ଏଥିରେ ଲୁଚି ରହିଛି, ବିଶେଷ ଅଧିକ ଆଲୋଚନା କରିବା। ଆଜ୍ଞା, ଖବର ପାଇଲେ କେମିତି, ପ୍ରଥମେ ଖବର ପାଇଲେ ଏବଂ ଆଜି ଏଠିକି ଆସିଲା ପରେ କେମିତି ଦେଖୁଛନ୍ତି ଏତେ ବର୍ଷରେ? ହଁ, ଏଇଠି ଆମର ଲୋକାଲ ଭାଇ ଜଣେ ଅଛନ୍ତି ସତ୍ୟବାବୁ ବୋଲି, ସେଇ ତାକୁ ପ୍ରଥମେ ଦେଖିଲେ ଯେ ମହାନଦୀ ଭିତରେ ଏଇଠି ସୁନା ଦେଇ ଆମର ଯେଉଁ ଠାକୁରାଣୀ ଅଛନ୍ତି ତାଙ୍କ ଆଗରେ ତାଙ୍କ ପୀଠଠୁ ପାଖାପାଖି ଗୋଟେ କିଲୋମିଟର ଖଣ୍ଡେ ଏପଟେ ଭିତରେ ମହାନଦୀ ଭିତରେ ପୋଥିଗୁଡ଼ା ପଡ଼ିଥିଲା, ତାଳପତ୍ର ପୋଥିଗୁଡ଼ା ପଡ଼ିଥିଲା। ତ ସେ ମୋତେ ଖବର ଦେଲେ ଯେ ଆ କିଛି କନଜରଭେସନ୍ କରିବ, ଯେହେତୁ ଇନ୍ଷ୍ଟାଗ୍ରାମ କନଜରଭେସନ୍ କରେ, ତ ମୁଁ ଏଠିକି ଆସିଲି ଦେଖିଲି ଯେ ଏଇଟା ବହୁତ ଗୁଡ଼ାଏ, ମୋ ସାଙ୍ଗରେ ଗବେଷକ ଯେଉଁ ଆସିଛନ୍ତି ପ୍ରତୀକ ପଟ୍ଟନାୟକ, ସେ ବି ପୋଥି ଉପରେ ବହୁତ କାମ କରୁଛନ୍ତି। ତ ଆମେ ବର୍ତ୍ତମାନ ଏକ୍ଜାକ୍ଟ ଡେଟ୍ ତ କହି ହେବନି, କିନ୍ତୁ ଏଇ ଯେଉଁ ଯାହା ଲେଖା ହେଇଛି ଆମେ ସେଠୁ ରାମାୟଣର କେତେଟା ପାଇଲୁ, ତାପରେ ମହାଭାରତ ଆଉ ଭାଗବତ, ଏସବୁ ଜିନିଷ ତା ଦେହରେ କିଛି କିଛି ୱାର୍ଡ଼ ଆମେ ଦେଖିଲୁ ଲିପିବଦ୍ଧ ହୋଇକି ରହିଛି। ତ ବର୍ତ୍ତମାନ କ'ଣ ହେଇଛି, ତାକୁ ଯେଉଁ ଆଗରୁ ଯେଉଁ ଗୋଟେ ପ୍ରଥା ଥିଲା ଯେ ପୋଥିଟା ଟିକିଏ ନଷ୍ଟ ହୋଇଗଲେ କି ନ ପଢ଼ି ପାଇଲେ ତାକୁ ଉଜାଳି ଦେଉଥିଲେ, ତାକୁ ମହାନଦୀକି ପକାଇ ଦେଇଛନ୍ତି, ସେ ଆସିକି ଭାସିକି ଏଠି ଲାଗିଛି କ'ଣ। କିନ୍ତୁ ଏହା ପାଇଁ ରାଜ୍ୟ ସଂଗ୍ରହାଳୟ ତରଫରୁ ବହୁ ବର୍ଷ ଧରିକି କୁହାହେଉଛି ଯେ ପୋଥିକି ଆପଣ ନଷ୍ଟ କରନ୍ତୁ ନାହିଁ, ଆପଣ ସେଗୁଡ଼ା ସବୁ ଯଦି ଆପଣ ନ ପଢ଼ିପାରୁନାହାନ୍ତି ନଷ୍ଟ କରିବା ପାଇଁ ତାକୁ କନଜରଭେସନ୍ ପାଇଁ ଆପଣ ସଂଗ୍ରହାଳୟ କେମିତି ପ୍ରାଇଭେଟ୍ ଲେବୁଲ୍ରେ ବି ବହୁତ ଲୋକ ଗବେଷଣା କରୁଛନ୍ତି, ତାଙ୍କୁ ଦେଇଲେ ସେମାନେ ଇଭିନ୍ ପଇସା ଦେଇକି ବି କିଣିବାକୁ ରାଜି ଅଛନ୍ତି। ତାଦ୍ୱାରା କ'ଣ ହେବ, ଆମର ଯେଉଁ ସଂସ୍କୃତି ଆମ ପରମ୍ପରା ଆମ ପୁରାଣ ଆମ ସାହିତ୍ୟ ଏଇଟା ବଞ୍ଚିକି ରହିପାରିବ। ଏଇଟା ତ କେବଳ ମାନେ କ'ଣ, ଆମେ ସପୋଜ୍ ଆମେ ଭାବୁଛୁ ଏଇଟା 150 ବର୍ଷ ଖଣ୍ଡେ ତଳେ ଏହାକୁ ତିଆରି ହେଇଥିବ ଲେଖା ହେଇଥିବ କ'ଣ, କିନ୍ତୁ ଏ ପୁରାଣ ତ ବହୁତ ପୁରୁଣା ନା, ସେ ପୁରାଣ ହେଉ କି ଯାହା ବି ହେଉ ଭାଗବତ ହେଉ ସେ ବହୁତ ପୁରୁଣା, ସେ କ'ଣ ପୋଥି କ'ଣ 100 ବର୍ଷ ଭିତରେ ନଷ୍ଟ ହୋଇଯାଏ, ତାକୁ ପରବର୍ତ୍ତୀକରଣ ମାନେ ସେମାନେ ସବୁ ଲେଖନ୍ତି 100 ବର୍ଷ ଥରେ ଲେଖା ପୋଥିକି ସବୁ ଚେଞ୍ଜ ହୁଏ, ତା କଣ୍ଟେଣ୍ଟଟା ଚେଞ୍ଜ ହୁଏ, ପୋଥି ଆଉ ଗୋଟେ ନୂଆ ପୋଥି ତିଆରି ହୁଏ ତାଳପତ୍ର, କାରଣ ତାଳପତ୍ର ତ କେବେ ବି ସବୁବେଳେ ରହିବନି, ସେଥିପାଇଁ ଏଇ ଯେଉଁ ମାନେ କ'ଣ ଆମର ଯେଉଁ ପୁରାତନ ଜିନିଷ ଗୁଡ଼ା କେମିତି ନଷ୍ଟ ନ କରାଯାଉ, ଆମେ ଆଜି ଚେଷ୍ଟା କରିବୁ ଏଗୁଡ଼ା ସବୁ କଲେକ୍ସନ୍। ବହୁତ ନଷ୍ଟ ହୋଇଯାଇଛି କାହିଁକିନା ଏଇ ଯେଉଁ ଖରା ଆଉ ବର୍ଷା ମାଡ଼ ଖାଇ ବହୁତ ନଷ୍ଟ ହୋଇଯାଇଛି, ଭାଙ୍ଗିଗଲା ଭଳିଆ ଯେ ଆମେ ତଥାପି କିଛି କଲେକ୍ସନ୍ ଆଜି କରୁଛୁ, ଆମେ ତାକୁ ନେବୁ ଇଣ୍ଟାକ୍ ପାଇଁ ନେବୁ। ଆମର ଏ ଗବେଷକ ବି ଆସୁଛନ୍ତି, ସେ ବି ଚେଷ୍ଟା କରିବେ, ପ୍ରତୀକବାବୁ ଆମର ଆସୁଛନ୍ତି, ସେ ଚେଷ୍ଟା କରିବେ କ'ଣ ପଢ଼ିପାରିବେ ଦେଖିବେ, ତାପରେ ଆମେ ଚେଷ୍ଟା କରିବେ ଅଧିକା ଆଉ ଟିକେ ଆଲୋଚନା କରିବା। ଆମ ସହିତ ପ୍ରତୀକ ଭାଇ ଅଛନ୍ତି ଗବେଷକ ଭାଇ, ଆପଣ ହାତରେ ଧରିଛନ୍ତି ସେଇ ପାଣ୍ଡୁଲିପି ଗୁଡ଼ିକ, କ'ଣ ଅନୁମାନ କରୁଛନ୍ତି? ପ୍ରାୟ 150 ବର୍ଷ ତଳର ଲିପି ଭଳିଆ ପ୍ରତୀତ ହେଉଛି, ନିର୍ଦ୍ଦିଷ୍ଟ ଭାବେ କହିହେବନି, କାରଣ ଶେଷ ପତ୍ର ପୋଥିର ଯାହାକୁ ପୁଷ୍ପିକା କୁହାଯାଏ, ପୁଷ୍ପିକା ପତ୍ରରେ ବିବରଣୀ ଥାଏ, କରଣ ମାନେ ଲେଖନ୍ତି ଯେ କେଉଁ ସମୟରେ କେଉଁ ସ୍ଥାନରେ ପୁସ୍ତକଟି ସମ୍ପୂର୍ଣ୍ଣ ହେଲା ବୋଲି ପୁରୁଣା ଭାଷାରେ। ଏଟା ପୁଷ୍ପିକା ବହୁ ଖୋଜିବା ସହିତ ମିଳିଲା ନାହିଁ, କିନ୍ତୁ ଏଇଟା ଭାଗବତ ଗୋଟେ ମିଳିଲା, ଏଇ ଅକ୍ଷର ଗୁଡ଼ିକ ରାମାୟଣ ଗୋଟିଏ ସେଟ୍ ମିଳିଲା, ଆଉ କେତେଟା ମିଳୁଛି ମହାଭାରତ ଭଳିଆ ପ୍ରତୀତ ହେଉଛି, ଆଗପଛ ପଟା ମିଳିଛି। ଅସୁବିଧା ହେଲା ଇଏ ପାଣିରେ ବୁଡ଼ିକି, ଯାହା ସତ୍ୟ ଭାଇ କହିଲେ ପାଣିରେ ବୁଡ଼ି ପୁଣି ଶୁଖି ଏହା ଶୁଷ୍କ ହୋଇ ଭାଙ୍ଗି ଯାଉଛି, ଯାହା ପତ୍ରର ଧର୍ମ ନୁହଁ ଏମିତି ଭାଙ୍ଗିବା, କିନ୍ତୁ ଅତି ଶୁଖି ଯାଇ ଜଳୀୟ ଅଂଶ କମିଯିବାରୁ ବ୍ରିଟେଲ ଯାହାକୁ କୁହନ୍ତି ବ୍ରିଟେଲ ହୋଇଯାଇଛି, ଭାଙ୍ଗି ଯାଉଛି, ଫଳତଃ ଅନେକ ନଷ୍ଟ ପୁଷ୍ପିକା ପତ୍ରଟି ଏ ଭିତରେ ନଷ୍ଟ ହୋଇଯାଇଥିଲା। ନିର୍ଦ୍ଦିଷ୍ଟ ଏହାର ସମୟ ଜାଣି ହେବନି, କେବଳ ଅନୁମାନ କରାଯିବ, ଯାହାକି ଅନେକ ପୋଥି ପକ୍ଷରେ କରାଯାଏ ସେଭଳି। ତେବେ ଲୋକ ଯଦି ଏଗୁଡ଼ିକ ହସ୍ତାନ୍ତରିତ କରିଦେଇଥାନ୍ତେ, ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା ଅଛି ଏହାର ସଂରକ୍ଷଣ ପାଇଁ, ବିଶେଷଜ୍ଞମାନେ ଅଛନ୍ତି, ସେମାନେ ସଂରକ୍ଷଣ କରି ଏଥିରୁ ହୁଏତ କିଛି ମୂଲ୍ୟବାନ ଅପ୍ରକାଶିତ ଗ୍ରନ୍ଥ ଅନେକ ରହିଛି, ଯଥା ଏହା ଭାଗବତ, ଭାଗବତ ପ୍ରକାଶିତ, ହୁଏତ ଅପ୍ରକାଶିତ, ହୁଏତ ବାଙ୍କୀ ଅଞ୍ଚଳର କୌଣସି ପୁରାତନ କବିଙ୍କର କ'ଣ ରଚନା ହୋଇଥାଇପାରେ, ଯେମିତି ପୂର୍ବରୁ କହୁଥିଲେ 150 ବର୍ଷ ତଳର ପୋଥି ହେଲେ ହିଁ ଲେଖା ହୋଇଥିବା ରଚନାଟି ତାଠୁ ପୁରାତନ ହୋଇପାରେ, ଯେମିତି ଭାଗବତ 15-16 ଶତାବ୍ଦୀର ରଚନା ଅତିବଡ଼ି ଜଗନ୍ନାଥ ଦାସଙ୍କର, କିନ୍ତୁ ପୋଥିଟି 150 ବର୍ଷ ବାର୍ତ୍ତା ଦେବେ ଲୋକଙ୍କୁ ଆଜ୍ଞା, ଯେଉଁଭଳି ଭାବରେ ବର୍ତ୍ତମାନ ନଷ୍ଟ ହୋଇଯାଉଛି, ଲିପ୍ତ ଭାବ ବସିଲାଣି ବର୍ତ୍ତମାନ ଓଡ଼ିଶାର ପ୍ରାୟ ସମସ୍ତ ଅଞ୍ଚଳରେ ଗୋଟେ ଗୋଟେ ମାନୁସ୍କ୍ରିପ୍ଟ ରିପୋଜିଟରୀ ଯାହାକୁ କୁହନ୍ତି ଅଛି, ଅର୍ଥାତ୍ ପୋଥି ସଂଗ୍ରହାଳୟ, ନିକଟବର୍ତ୍ତୀ ସଂଗ୍ରହାଳୟ ଅଥବା ପୁସ୍ତକାଳୟ ଯେଉଁ ଥାଏ ସେଗୁଡ଼ିକ ସମ୍ପର୍କରେ, ଯଥା ଦାସିଆ ହଜା ସଂଗ୍ରହାଳୟରେ ଅନେକ ପୋଥି ସଂଗୃହୀତ, ସେମିତି ପ୍ରତ୍ୟେକ ଅଞ୍ଚଳ ନିକଟରେ ଗୋଟେ ଥିବ କେନ୍ଦ୍ର, ସେହିଭଳି ବିଶେଷଜ୍ଞଙ୍କୁ ଆପଣ ହସ୍ତାନ୍ତର କରିଦେଲେ, ଆପଣଙ୍କ ଘରେ ଯଦି ଆପଣ ରଖିବାକୁ ବିପଦ ମଣୁଛନ୍ତି କି ସମ୍ଭାଳି ପାରୁନାହାନ୍ତି, ହେଲେ ହସ୍ତାନ୍ତର ତ କରିଦେଲେ ଆଉ କିଏ ରଖିବ, କିଏ ଗବେଷଣା କରିବ?
ନିହାତି ଭାବରେ। ତେବେ ଶୁଣୁଥିଲେ ଆମ ସହିତ ଦୀପକ ବାବୁ ଯୋଡ଼ି ଯାଇଥିଲେ ଏବଂ ପ୍ରତୀକ ବାବୁ ମଧ୍ୟ ଯୋଡ଼ି ଯାଇଥିଲେ। ଏଇ ପୁରାତନ ଐତିହ୍ୟ ସଂସ୍କୃତି ଆମର ଯେଉଁ ରହିଛି ପାଣ୍ଡୁଲିପି, ଏଗୁଡ଼ିକୁ ନଷ୍ଟ ନ କରି ଏହାକୁ ସଂଗ୍ରହାଳୟକୁ ଆପଣମାନେ ନେଇକି ଦିଅନ୍ତୁ। ସରକାର ମଧ୍ୟ ଦୃଷ୍ଟି ଦେବା ଦରକାର, ସଂଗ୍ରହଲିପିଗୁଡ଼ିକ ନେଇକି ମଧ୍ୟ ସଂଗ୍ରହ କରିବା ପାଇଁ ନିହାତି ଆବଶ୍ୟକ ପଡ଼ିଛି। ଯଦି ନ ହୁଏ ତେବେ ନିହାତି ଭାବରେ ଆମର ଏଇ ପୁରାତନ ସଂସ୍କୃତି ଜିନିଷ ଲିପ୍ତ ହୋଇ ବସିବ। ବାଙ୍କିରୁ କରୁଣଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपंक आम भिड्टे भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु ना।